ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କଅଁସର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭୁସ୍କିମାଲ ଗ୍ରାମର ପ୍ରାର୍ଥିନୀ ଶ୍ରୀମତୀ ବିନତୀ ସାହୁଙ୍କୁ ଶଗଡ଼ ଗାଡ଼ି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହି ଭୁସ୍କିମାଲ ଗ୍ରାମର ୱାର୍ଡ ମେମ୍ବର 6 ଶ୍ରୀମତୀ ବିନତୀ ସାହୁ କଅଁସର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ପ୍ରାର୍ଥିନୀ ଆଜି ଗ୍ରାମ ପଞ୍ଚାୟତର କ'ଣ କ'ଣ ସବୁ ଗ୍ରାମ ପଞ୍ଚାୟତରେ ସରକାରଙ୍କର କେତେ ଗୁଡ଼ିଏ ଯୋଜନା ରହିଛି ତା ୱାର୍ଡ ମେମ୍ବର 6 ଜୟଯୁକ୍ତ ହେଲେ ତାହା ଭୁସ୍କିମାଲ ଗ୍ରାମରେ ଯାହା ସବୁ ବାକି ରହିଯାଇଛି ତାହା ପୂରଣ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀମତୀ ବିନତୀ ସାହୁ ଜଣେ ସଚ୍ଚୋଟ ହୃଦୟବାନ ସମାଜସେବୀ ଲୋକ ଅଟନ୍ତି। ତାଙ୍କୁ ତାଙ୍କ ଗ୍ରାମର ଲୋକମାନେ ବହୁତ ଭଲ ପାଆନ୍ତି। ସେହି ହୃଦୟ ପ୍ରାର୍ଥିନୀ ବିନତୀ ସାହୁଙ୍କୁ ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର 6 ଜୟଯୁକ୍ତ ହେଲେ ବହୁତ ଭୁସ୍କିମାଲ ଗ୍ରାମର ଅନେକ ଲୋକ ଖୁସିର ଲହରୀ ଖେଳିବ ବୋଲି ଗାଁ ଲୋକେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।